ଶ୍ୱାସ ନେବା ଓ ଶ୍ୱସନ କ'ଣ ଏକା ଜିନିଷ କି? ଅଧିକାଂଶ ଛାତ୍ର ଏଠାରେ ହିଁ କନଫ୍ୟୁଜରେ ପଡ଼ନ୍ତି। ଆପଣ ଦିନକୁ ପ୍ରାୟ 20,000 ଶ୍ୱାସ ନେଉଛନ୍ତି, କିନ୍ତୁ ସେହି ଅମ୍ଳଜାନ ଶରୀର ଭିତରକୁ ଯାଇ କିପରି ଶକ୍ତିରେ ପରିଣତ ହୁଏ, ଜାଣିଛନ୍ତି କି? ଆଜି ଆମେ ଏହି କ୍ଲାସରେ ଶ୍ୱସନକୁ ଡିଟେଲ୍ସ ଭାବରେ ବୁଝିବା ସହ ଭିଡ଼ିଓର ଶେଷରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। Hello dear students, welcome to P2 Learn Hub. ବାସ୍ତବରେ ଆମେ ନେଉଥିବା ଅମ୍ଳଜାନ ଫୁସ୍ଫୁସ୍ରୁ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷକୁ ପହଞ୍ଚେ। ସେଠାରେ ଗ୍ଲୁକୋଜ ସହ ପ୍ରତିକ୍ରିୟା କରି ଶକ୍ତି ଉତ୍ପନ୍ନ କରେ। ଏହି ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଶ୍ୱାସ ନେବା ମାନେ ବ୍ରିଦିଂ ଏବଂ ଶ୍ୱସନ ରେସ୍ପିରେସନ୍ ଏକା କଥା ନୁହେଁ। ଶ୍ୱାସ ନେବା ହେଉଛି କେବଳ ଅମ୍ଳଜାନକୁ ଶରୀର ଭିତରକୁ ନେବା ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ଶରୀର ବାହାରକୁ ଛାଡ଼ିବା। କିନ୍ତୁ ଶ୍ୱସନ ହେଉଛି କୋଷ ଭିତରକୁ ଘଟୁଥିବା ଏକ ରାସାୟନିକ ପ୍ରକ୍ରିୟା, ଯେଉଁଠାରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ସେହି ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ହେଲେ ପ୍ରଶ୍ନ ଉଠେ, ଆମେ ନେଉଥିବା ଅମ୍ଳଜାନ ଶରୀରର କୋଷ ପର୍ଯ୍ୟନ୍ତ କିପରି ପହଞ୍ଚେ? ଯେତେବେଳେ ଆମେ ଶ୍ୱାସ ନେଉ, ଅମ୍ଳଜାନ ଆମ ନାକ ଦେଇ ଶରୀରକୁ ପ୍ରବେଶ କରେ। ତାପରେ ଶ୍ୱାସନଳୀ ଦେଇ ଫୁସ୍ଫୁସ୍ରେ ପହଞ୍ଚେ। ଫୁସ୍ଫୁସ୍ ଭିତରେ ଲକ୍ଷ ଲକ୍ଷ ବାୟୁ କୋଠରୀ ବା ଏଲଭିଓଲି ଥାଏ। ଏଠାରୁ ଅମ୍ଳଜାନ ରକ୍ତରେ ମିଶେ। ରକ୍ତରେ ଥିବା ହିମୋଗ୍ଲୋବିନ୍ ଏହି ଅମ୍ଳଜାନକୁ ଧରି ଶରୀରର ପ୍ରତ୍ୟେକ କୋଷ ପର୍ଯ୍ୟନ୍ତ ନେଇଯାଏ। କୋଷ ଭିତରେ ଗ୍ଲୁକୋଜ ସହ ଅମ୍ଳଜାନର ପ୍ରତିକ୍ରିୟା ଘଟି ଶକ୍ତି ଉତ୍ପନ୍ନ ହୁଏ ଏବଂ ଏହି ଶକ୍ତି ଦ୍ୱାରା ଆମେ ଖେଳୁଛୁ, ଦୌଡ଼ୁଛୁ, ବୁଲୁଛୁ, ଖାଉଛୁ, ବିଭିନ୍ନ ପ୍ରକାର ଶାରୀରିକ ଶ୍ରମ ସବୁ କରୁଛୁ। କିନ୍ତୁ ସମସ୍ତ ଜୀବ ସବୁବେଳେ ଅମ୍ଳଜାନ ବ୍ୟବହାର କରି ଶ୍ୱସନ କରନ୍ତି କି? ନା, ସବୁ ଜୀବ ଅମ୍ଳଜାନ ବ୍ୟବହାର କରି ଶ୍ୱସନ କରନ୍ତି ନାହିଁ। ଶ୍ୱସନ ଦୁଇ ପ୍ରକାର ଅଟେ, ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନ୍ କ'ଣ? ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ, ସେହି ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନ୍ କହନ୍ତି। ଏହି ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଦହନ ହେଇ କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହି ପ୍ରକ୍ରିୟାରେ 38ଟି ଏଟିପି ଉତ୍ପନ୍ନ ହୋଇଥାଏ, ଅର୍ଥାତ୍ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ମନୁଷ୍ୟ ଏବଂ ଅଧିକାଂଶ ପ୍ରାଣୀ ଏହି ପ୍ରଣାଳୀରେ ଶ୍ୱସନ କରନ୍ତି। କିନ୍ତୁ କେତେକ ପରିସ୍ଥିତିରେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ଶ୍ୱସନ କ୍ରିୟା ହୋଇଥାଏ। ଏହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ ବା ଆନ୍ଏରୋବିକ୍ ରେସ୍ପିରେସନ୍ କୁହାଯାଏ। ଏହି ଶ୍ୱସନ ଇଷ୍ଟ କୋଷରେ ଏବଂ ମାଂସପେଶୀ କୋଷରେ ଘଟିଥାଏ ଏବଂ ଏହାଦ୍ୱାରା କମ୍ ଶକ୍ତି ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଗୋଟିଏ ମଜାଦାର ପ୍ରଶ୍ନ ତୁମ ପାଇଁ। ଏକ୍ସରସାଇଜ ପରେ ମାଂସପେଶୀରେ କାହିଁକି ବ୍ୟଥା ହୋଇଥାଏ? ତାର କାରଣ ହେଉଛି ବାୟୁ ଅପଜୀବୀ ଶ୍ୱସନ ମାଂସପେଶୀରେ ହୋଇଥାଏ, ଯଦ୍ୱାରା ଏଠାରେ ଏକ ପ୍ରକାର ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହୋଇଥାଏ ଏବଂ ଏହି ଏସିଡ୍ର ପ୍ରଭାବରେ ଆମ ମାଂସପେଶୀରେ ବ୍ୟଥା ହୋଇଥାଏ କିମ୍ବା କ୍ରାମ୍ପ ଆସିଯାଇଥାଏ।